ଜୟ ଶ୍ରୀ ସାଇ ଜୟ ଶ୍ରୀ ସାଇ ଜୟ ଶ୍ରୀ ସାଇ ନମସ୍କାର ପ୍ରିୟ ଦର୍ଶକ ଭକ୍ତ ବୃନ୍ଦମାନଙ୍କୁ ମୁଁ ସାଇ କୃପା କ୍ରିଏସନ୍ ସନ୍ସନ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ ଜଣାଉଛି ଆଜି ଆମେ କିଛି ଆଲୋଚନା କରିବା ଶ୍ରୀ ସାହିଙ୍କର ଦୟାର କିଛି ଅମୃତ ବିନ୍ଦୁ ଦୟାସାଗର ଭଗବାନଙ୍କର ଶ୍ରୀ ସାହିଙ୍କର ଜୀବମାନଙ୍କ ଉପରେ ଏତେ ଅପାର ଦୟା ଯେ ତାହାର କିଛି ସୀମା ହିଁ ନାହିଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଦୟାର ସାଗର କହିଲେ ବି ତାଙ୍କ ଅପରିମିତ ଦୟାର ତିରସ୍କାର ହିଁ ହୁଏ ଜୀବମାନଙ୍କ ଉପରେ ତାଙ୍କର ଯେଉଁ ଦୟା ତାହା କଳ୍ପନାତୀତ ମନୁଷ୍ୟ ନିଜେ ଉଚ୍ଚରୁ ଉଚ୍ଚ କଳ୍ପନା ଦ୍ୱାରା ତାଙ୍କ ଦୟାର ବିଷୟରେ ଯେତେ ଅନୁମାନ କରିପାରେ ଭଗବାନଙ୍କର ଦୟା ତାହାଠାରୁ ଅନନ୍ତ ଗୁଣ ଅଧିକ ହିଁ ଅଧିକ ନୁହେଁ असीम अत्यंत विलक्षण मध्य भगवान वस्तुत दयामय हे यही परमात्मा प्राप्ति परमात्मा दयारु हिँ दया हिँ एकमात्र कारण किंतु यही दया मनुष्यको अकर्मण्य गरिदिए नै परमात्मा श्री साईको मनुष्यर परम पुरुषार्थ ସାଧନ ହୋଇଯାଏ ଜୀବନ କୌଣସି ପୁରୁଷାର୍ଥ ନାହିଁ ସେ ତ ନିମିତ୍ତ ଉଛୋଇ ପଡୁଛି ପୂର୍ଣ୍ଣ ହୋଇଯାଇଛି ସେଥିରେ ନିଜେ ନିଜକୁ ବୁଡାଇ ଦିଅନ୍ତୁ ବାହାର ଭିତର ତଳ ଉପର ଚତୁର୍ ଦିଗରେ ସର୍ବତ୍ର ସେହି ଈଶ୍ୱର ସେ ସର୍ବଶକ୍ତିମାନ ସାହିଙ୍କ ଦୟା ଓ ପ୍ରେମର ସମୁଦ୍ର ସଦାସର୍ବଦା ପରିପୂର୍ଣ୍ଣ ଥାଏ ଶ୍ରୀ ସାହି ଦୟାଳୁ ଓ ପ୍ରେମୀ দয়া প্ৰেম সবুস্থানে পৰিপূৰ্ণ হৈ ৰ অণুৰে দয়া দেখি আমি মুগ্ধ হেবা উচিত সবু সময় প্ৰসন্ন ৰচিত এয়া কৰি দিব উচিত যেপি সূৰ্য খৰাৰে আমি বসি পঢ়িলে আমাৰ চাৰিআডে খৰাহ হৈ পৰমাত্মা কয় আৰু প্ৰেম সবুস্থান পূৰ্ণ হৈ ৰ କୌଣସି ସ୍ଥାନ ଭଗବାନଙ୍କର ଦୟା ଓ ପ୍ରେମରୁ ଶୂନ୍ୟ ନଥାଏ ସୁହୃଦ ସର୍ବଭୂତାଙ୍ଗ ଜ୍ଞାତ ମାଙ୍ଗ ଶାନ୍ତି ମୃଚ୍ଛନ୍ତି ଗୀତା ପାଞ୍ଚ ବାଇ ଅଣତିରିଶ ଈଶ୍ୱର ପରମ ସୁହୃ ଅଟନ୍ତି ସୁହୃଦର ଅର୍ଥ କ'ଣ ଯାହାଙ୍କର ଯାହାଙ୍କ ଠାରେ ଦୟା ଓ ପ୍ରେମ ଅଛି ସେ ସୁହୃ ତାଙ୍କ ଦୟା ଓ ପ୍ରେମ ଅନନ୍ତ ଅପାର ଅଣୁ ଅଣୁରେ ରେଣୁ ରେଣୁରେ ତାହା ବ୍ୟାପ୍ତ ହୋଇ ରହିଛି ସେହି ପରମ ଦୟାରୁ ସମସ୍ତଙ୍କ ସୁହୃ ସୁହୃଦ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଅପାର ଦୟା ଆମ୍ଭମାନଙ୍କ ଉପରେ ସ୍ୱାଭାବିକ ରୂପେ ରହିଛି ପ୍ରତିକ୍ଷଣ ତାଙ୍କରି ଦୟାରୁ ସ୍ୱାଭାବିକ ଲାଭ ଆମକୁ ମିଳୁଅଛି ସେ ସ୍ଵୟଂ ଅବତାର ନେଇ ନିଜ ଦୟାର ପ୍ରତ୍ୟକ୍ଷ ଦର୍ଶନ କରାଉଛନ୍ତି ତେଣୁ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଭଗବାନଙ୍କ ଦୟା ରହସ୍ୟ ପ୍ରଭାବ ଓ ତତ୍ଵକୁ ବୁଝିବା ପାଇଁ ଆମେ ସଦାସର୍ବଦା ତତ୍ପର ରହିବା ଉଚିତ ଶ୍ରୀ ସାହିଙ୍କ ଦୟାର ମହତ୍ଵ ଅପାର ସେଥିରୁ ଯେଉଁ ମନୁଷ୍ୟ ଯେତେ ଲାଭ ଉଠାଇବାକୁ ଇଚ୍ଛା କରିବ ସେତିକି ଉଠାଇ ପାରିବ ସାହିଙ୍କ ଦୟା ଏବଂ ତାଙ୍କର ରହସ୍ୟ ଓ ତତ୍ତ୍ୱକୁ ନ ବୁଝିଥିବା ଲୋକଙ୍କୁ ମଧ୍ୟ ସେହି ଦୟା ସମାନ ଭାବରେ ସାଧାରଣ ଫଳ ଦେଇଥାଏ ତାହାକୁ ଯେ ଯେତେ ଅଧିକ ବୁଝେ ତାକୁ ସେ ସେତେ ଅଧିକ ଫଳ ଦିଅନ୍ତି ଏବଂ ଭଲ ଭାବରେ ବୁଝି ସେହି ଅନୁସାରେ କାର୍ଯ୍ୟ କଲେ ଅତ୍ୟଧିକ ଫଳ ଦାନ କରନ୍ତି ଯେପରି ସୂର୍ଯ୍ୟଙ୍କ ପ୍ରକାଶ ସମ ଭାବରେ ସର୍ବତ୍ର ହୋଇଥିଲେ ମଧ୍ୟ ଉଜ୍ବଳ ହୋଇଥିବାରୁ କାଚ ତାହାର ବିଶେଷ ପାତ୍ର କାରଣ ସେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଗ୍ରହଣ କରିନିଏ ଏବଂ କାଚରେ ମଧ୍ୟ ସୂର୍ଯ୍ୟମୁଖୀ କାଚ ସୂର୍ଯ୍ୟଙ୍କ ଶକ୍ତି ନେଇ ବସ୍ତ୍ର ଆଦି ପଦାର୍ଥକୁ ମଧ୍ୟ ଜାଳି ଦେଇଥାଏ ସେହିପରି ସବୁ ଜୀବଙ୍କ ଉପରେ ପ୍ରଭୁଙ୍କର ଦୟା ସମାନ ଭାବରେ ରହିଥିଲେ ମଧ୍ୟ ଯେଉଁ ମନୁଷ୍ୟ ସେହି ଦୟା ତତ୍ଵକୁ ଓ ପ୍ରଭାବକୁ ବିଶେଷ ରୂପରେ ଜାଣିଥାଏ ସେ ତ ସେହି ଦୟା ଦ୍ଵାରା ସମସ୍ତ ପାପତାପକୁ ସହଜରେ ଭସ୍ମ କରିଦେଇଥାଏ ଅନ୍ୟମାନେ ପାରନ୍ତି ନାହିଁ ପ୍ରଭୁ ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି ସେ ତ ଚମତ୍କାର ର ପରମ ପିତା ସେ ନିଜ ଦାସମାନଙ୍କ ଦୋଷକୁ ଆଉ ଦେଖନ୍ତି ନାହିଁ ସେ ବିନା କାରଣରେ ଦାସମାନଙ୍କ ଉପରେ ଦୟା ଓ ପ୍ରେମ କରନ୍ତି ଶ୍ରୀ ସାହିଙ୍କ ସ୍ୱଭାବ ଏପରି ଭଗବାନ ଶ୍ରୀ ସାଇ ଆମ୍ଭମାନଙ୍କ ସହିତ କ୍ରୀଡ଼ା କରିବା ପାଇଁ ଆମରି ପରି ହୋଇ ଆମ ଏହି ଭୂମଣ୍ଡଳକୁ ମତ୍ୟପୁରକୁ ଚାଲି ଆସିଥାନ୍ତି ଏହାଠାରୁ ବହି ଭଗବାନଙ୍କର ଜୀବ ମାନଙ୍କ ଉପରେ ଆଉ କି କୃପା ହେବ ଭଗବାନ ଶ୍ରୀ ସାହି ତ କୃପାର ସାଗର କୃପା କରିବା ତାଙ୍କର ସ୍ୱଭାବ ଆଉ ସେ କୃପା ନକରି ରହିପାରିବେ ହିଁ ନାହିଁ ଶ୍ରୀ ସାଇଙ୍କର ଦୟା ପ୍ରେମ ସବୁଠାରେ ପରିପୂର୍ଣ୍ଣ ହୋଇ ରହିଛି ସେ ଦର୍ଶନ ଦେବାକୁ ପ୍ରସ୍ତୁତ ସେ ସମସ୍ତ ପ୍ରାଣୀଙ୍କର ସୁହୃଦ ଆଜି ପାଇଁ ଏତିକି ଶ୍ରୀ ସାଇଙ୍କ ଶ୍ରୀଚରଣରେ সমস্ত জগৎবাসী সুখ রখি থ ভাল রখি থ কামনা করে আজ অধ্যা এইটু শেষ রী সাই জ সাই জয়্রী সাই প্রিয় এই ভিডিওটি আপন মানুষ ভাল লাগিলে লাইক আেয়ার করতু কমেন্টসে আপন মান সুচি মতামত জণ আমার নয় নূটেষ্টিং ভিডিওস দেখা আমার চ্যানেল एसके सी सनसन सी क्रोपा क्रिएसन सनसंग एसके सब्सक्राइब करी बेल बटन दबाई दिंटू तो। धन्यवाद